ଆଜ୍ଞା, ସମସ୍ତ ସୁଧୀବୃନ୍ଦକୁ ମୋର ନମସ୍କାର। ଗୋଟେ ଆଜ୍ଞା, ଆପଣମାନଙ୍କୁ ପୂର୍ବ ଏପିସୋଡ଼ରେ କହିଲି, ଏ ଯେଉଁ ଏକାକ୍ଷର ଉପରେ ସମସ୍ତେ ବହୁତ ଲୋକ ଦେଖିଲେ, ଅବଶ୍ୟ ବହୁତ ଫୋନ୍ କରି ପଚାରିଲେ ଯେ ଯନ୍ତ୍ରଣା ମନ୍ତ୍ର। ଇଏ ହେଉଛି ଆଜ୍ଞା ଗୋଟେ ଯନ୍ତ୍ର। ସେ ଯନ୍ତ୍ରକୁ ଗୋଟେ ଲୋକ କହିଥିଲା, କହିଲେ ଏକାକ୍ଷରର ବସାଣ ଭୁଲ ଅଛି। ମୁଁ ନାଇଁ ଆଜ୍ଞା, କାରଣ ନିରାକାର ବିଷ୍ଣୁ ଯେତେବେଳେ କହିଲେ ଅଚ୍ୟୁତଙ୍କୁ, ସିଏ ତାଙ୍କୁ ସବୁ ବସେଇକି କହିଲେ, ବତେଇକି କହିଲେ। ତାର ବହୁତ କାରଣ ଅଛି ଆଜ୍ଞା। କାରଣ ଆମେମାନେ ପଢ଼ିଲେ ଯେଉଁ ସଂସ୍କୃତର 50 ଅକ୍ଷର ପାଠ ଆମେମାନେ ପଢ଼ିଲେ, ସେ ଅକ୍ଷର ଭିତରେ ଭସାଣରେ ସବୁ ଅଛି। ଅ ଲେଖିଲେ ପ୍ରଥମ ତିନି ସଂଖ୍ୟା ଲେଖ, ତା ତଳେ ଅଧରାଏ ଥାପ। ସେଠି ଆଜ୍ଞା ଅଟା ଆସିଲା। ତାପରେ ଦକ୍ଷିଣେ ପଦିକାଏ ଭରି, ବାମରେ ଏକାର ଛାଟେଣି, ଦକ୍ଷିଣେ ଓଲଟ ଛାଟେଣି, ଉପରେ ଚନ୍ଦ୍ରବିନ୍ଦୁ ଭରିବ, ତା ତଳେ ସିଦ୍ଧରସ୍ତୁ ଚାରି ଅକ୍ଷର ଲେଖିବ। ଆଜ୍ଞା, ଏ ଯେଉଁ ସଂଖ୍ୟା ବସିଲା, ସେ ଯେଉଁ ଏକାକ୍ଷରର ଏକାର ଛାଟେଣିକି ଆପଣ ଦେଖିବେ, ସେ ଏକାର ଛାଟେଣି ଆଉ ଓଲଟ ଛାଟେଣିକି ବୁଲେଇ ଦେବେ। ସେ ବୁଲାଣିରେ ଆପଣଙ୍କର ଆସିବ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଯେଉଁମାନେ କି ସେମାନଙ୍କର ପ୍ରୋନାଉନ୍ସିଏସନ୍ ଏ ଆସିଲା। ଏଠି ଆମର ସଂସ୍କୃତରେ ଅ ଆସିଲା। ଇଏ ଯେଉଁ ଅ ଆସିଲା, ଅ ପ୍ରଥମ ତିନି ସଂଖ୍ୟା ଲେଖା ହେଲା, ସେଠି ଭାଷାରେ ଅ ଆସିଲା। ଯେଉଁଠି ଆକାର ବସିଲା, ସେଠି ଆସିନ୍ ତାଙ୍କର ଆମର ଯେଉଁ ଆସିଲା। ସେମାନେ ପଢ଼ିଲେ 26 ଅକ୍ଷର ପାଠ, ଏମାନେ ପଢ଼ିଲେ 33 ଅକ୍ଷର ପାଠ, ଆମମାନେ ପଢ଼ିଲୁ 50 ଅକ୍ଷର ପାଠ। ତେଣୁ ସବୁ ଯେଉଁ ଆମର ବହୁତ ଗୀତକାର ବଡ଼ ଲେଖନ୍ତି, ଏ କି ଦେଖିଲା ନେତ୍ର ଆଜ ସଜଣିଲୋ, ଇଏ ଧଣ୍ଡଗିରୁ ଅଛି ଅଜଗର ସାପ, କି ଦେଖିଲା ଆଜ ନେତ୍ର, ସବୁ ବହୁତ କଥା ବୋଲନ୍ତି। ସିଏ ସବୁ ଆଜ୍ଞା କବିର କଳ୍ପନା, କିନ୍ତୁ ତାର ତତ୍ତ୍ୱ କେହି ବୁଝନ୍ତିନି। ତାର ତତ୍ତ୍ୱ ହେଲା ଇଏ କ'ଣ ଆଜ୍ଞା, 26 ଅକ୍ଷର ପାଠ 50 ଅକ୍ଷର ପାଠ ମିଳିଗଲା, ହେଉଛି ତାର ତତ୍ତ୍ୱ। ତା ଭିତରୁ କେହି ପଶନ୍ତିନି, ଉପରେ ଉପରେ ସବୁ ବୁଲିକି ଚାଲିଯାଆନ୍ତି। କିନ୍ତୁ ଇନର୍ ଯେଉଁଟାକି ଆମର ଇଣ୍ଟରନେଟ୍ ହେବା ତା ବହୁତ କଷ୍ଟ। ତାପରେ ଥରଲି ଚିନ୍ତା କଲେ ହେବ। ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତାହେଲେ ଶୁଣିବେ। ସେ ଏକାକ୍ଷରର ବହୁତ ତତ୍ତ୍ୱ ରହିଛି ଆଜ୍ଞା। ଆପଣମାନେ ତ ସବୁ ବୁଝେଇଛି। ସେ ଏକାକ୍ଷର ଯନ୍ତ୍ରଟା ଲେଖିକି ଘରେ ରଖିଲେ ବହୁତ ଶୁଭ ଫଳ ଦେବ। ଖାଲି ଶୁଭ ଫଳ ନୁହଁ ଆଜ୍ଞା, ତାକୁ ଆପଣ ଯେଉଁ ଜାଗାରେ ଚିନ୍ତା କରିବେ, ସେ ଫଳ ବି ଆପଣଙ୍କୁ ଦେବ। କାରଣ ଇଏ ହେଉଛି ମୋର ଅଙ୍ଗଲିଭାର କାହାଣୀ। ଆଉ ମୁଁ ଏମିତି ଗୋଟେ ବାହାଦୁର କରି କଥା କହୁଛି ସେ କଥା ନାହିଁ। କ'ଣ ରୋଗ, କ'ଣ ଶୋକ, କ'ଣ ଯୋଗ୍ନିଗଣ, କିଛି ଆଜ୍ଞା କେହି ପାଖକୁ ଆସିବେନି। ଯେଉଁଠି ଆପଣ ଚିନ୍ତା କରିବେ, କହିଲେ ବି ଆପଣମାନେ ବିଶ୍ୱାସ କରିବେନି। ମୁଁ ଯେତେବେଳେ କରୋନା ସମୟରେ ଆମର ଥାଏ ମୋ ଝିଅ ଘର ପାଖରେ, ଆମ ଝିଅକୁ କରୋନା ଆଫେକ୍ଟେଡ଼ ହେଲା ବୋଲି ଜୟରିଆ ସବୁ ବ୍ୟସ୍ତ ହୋଇପଡ଼ିଲେ। ଆମେ ସେ ଝିଅ କହୁଥାଏ, ମୋ ବାବାକୁ ଡାକିଦିଅ, ଝାଡ଼ି ଦେବେ। ମୁଁ ତାଙ୍କ ଘର ପାଖରେ ଗୋଟେ ଘର ନେଇକି ଆମେ ରହିଥିଲୁ ସେଠି। ସେ ଆସିକି ତାକୁ ମୁଁ କହିଲି, ଝାଡ଼ିବୁ ଆମ ଜଇଁ କହିଲେ, ତାଙ୍କୁ ଛୁଅନି ବାବା। ନାରେ, ଛୁଇଁଲେ କ'ଣ ମୋ ପାଖକୁ ଜ୍ୱର ପଳେଇ ଆସିବ, ରୋଗ ପଳେଇ ଆସିବ? ସେ କିନ୍ତୁ ତାର ଭଲ ହେଇଗଲେ। ତାପରେ ପୁଣି ସେ ଜଇଁକି ଆଫେକ୍ଟେଡ଼ ହେଲା, ତାଙ୍କୁ ବି ପୁଣି ଝାଡ଼ିଦେଲେ, ସିଏ ଭଲ ହେଇଗଲେ। ମୋତେ କହିଲେ, ତୁମକୁ ଯାଇକି ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ନେବ। ମୁଁ କିଛି ଇଞ୍ଜେକ୍ସନ୍ ନେବା ମୋର ଦରକାର ନାହିଁ। ମୋର କ'ଣ ହେବ ଇଞ୍ଜେକ୍ସନ୍? ନା ଯୋଗିଗଣ ଆସିବେ, ନା କିଏ ଆସିବ, କିଛି କେହି ଆସିବେନି ବାବା। କାରଣ ମୋ ପାଖରେ ସେ ଜିନିଷଟା ଅଛି, ମୁଁ ସେ ଜିନିଷଟାକୁ ଜାଣୁଛି, ଚିନ୍ତନ କରୁଛି, ତାର ଏତେ ଗୁଣ ଅଛି। ଆଉ ମୁଁ ହେଉଛି ପୁରା ମାନେ ସ୍ୱତନ୍ତ୍ର ମୋର ଅଙ୍ଗଲିବାର କାହାଣୀ ସିଏ। ତେଣୁ ସେ ଅକ୍ଷର ଭିତରେ ବହୁ ଜିନିଷ ତତ୍ତ୍ୱ ଅଛି। ତା ବହୁ ଲୋକ ଅବଶ୍ୟ ସେ ବିଷୟରେ ଲେଖିକି ପଚାରୁଛନ୍ତି ସବୁ ଯେ ଅକ୍ଷରଟା ବସାଣ ଆଜ୍ଞା କଲେ, ଆକୁ ଯଦି ଆମେ ରଖିବୁ ନା ଘରେ ରଖିଲେ, ସମସ୍ତେ ତଥ୍ୟ ବୁଝେଇଛି, ତାକୁ ସମସ୍ତେ କରିପାରିବେ। କରିପାରିଲେ ଆଜ୍ଞା ବହୁତ ଉପକାର ଲାଗିବ। ଅତ୍ୟଧିକ କଥା ମୁଁ ଚିନ୍ତା କରୁନି କହିବା ପାଇଁ। ଆଜି ବି ଗୋଟେ, କାଲି ଆପଣଙ୍କୁ ଗୋଟେ ଭଲ ଜିନିଷ, ସୁନ୍ଦର ବିଷୟବସ୍ତୁ କହିବି। ଗୋଟେ ମାଳିକା ଚ୍ୟାନେଲରେ ଲେଖେଇକି ଛାଡ଼ିଦେଲେ ଯେ ରାଧା କଳିଯୁଗରେ ପୁରୁଷ ହେଇକି କେଉଁଠି ଜନ୍ମ ହେବେ। ଆଜ୍ଞା, ରାଧା କିଏ ସେ ଜାଣିନଥିବେ। ବହୁତ ଜ୍ଞାନ, ବହୁତ କଲଚର କରୁଛନ୍ତି, ମାଳିକା ଉପରେ ବହୁତ ଗବେଷଣା କରୁଛନ୍ତି, ଲେଖୁଛନ୍ତି, କିନ୍ତୁ ରାଧା କିଏ ସେ ଜାଣିନଥିବେ। ଆଗେ କିଏ ଜନ୍ମ ସେ ବି ଜାଣିନଥିବେ, ରାଧା କିଏ, କୃଷ୍ଣ କିଏ। ଏ ରାଧାକୃଷ୍ଣଙ୍କ ଉପରେ ମୁଁ ଆପଣଙ୍କୁ ଏପିସୋଡ଼ରେ କହିବି, ଆପଣ ବୁଝିପାରିବେ। ସ୍ୱୟଂ ଆଦିଶକ୍ତି ଯିଏ, ମା ଶକ୍ତି ଯିଏ, ପ୍ରକୃତି ରୂପା ଦେବୀ, ତାଙ୍କ କୋଳରୁ ସେ ଦୁଇଟି ପିଲା ଜନ୍ମ କରିଥିଲେ, ଗୋଟେ ପୁରୁଷ, ଗୋଟେ ସ୍ତ୍ରୀ। ସେହି ରାଧାକୃଷ୍ଣ, ସେହି ଲକ୍ଷ୍ମୀ ନାରାୟଣ, ସେହି ହର ପାର୍ବତୀ, ସେହି ସବୁ। କିନ୍ତୁ ନିରାକାର ବିଷ୍ଣୁ ଅଲଗା ସିଏ ରହିଗଲେ ଆଦିଶକ୍ତିକି ଛାଡ଼ିକି। ଗୋଟେ ଆସୁଛି ପରମ, ତାପରେ ଆସୁଛି ପୁରୁଷ, ତାପରେ ଆସୁଛି ପ୍ରକୃତି। ମୁଁ ଆପଣଙ୍କୁ ଦେଖେଇଦେବି, ପୁରା ଫିଗର ବି ଦେଖେଇଦେବି, କେମିତି କଟା ହେଇକି ରହୁଛି, କେତେ କେତେ ଅକ୍ଷର ରହିକି ଲେଖା ହେଇକି ରହୁଛି। ସେ ବିଷୟ କରିଦେବି ମୁଁ, ଗୋଟେ ବଢ଼ିଆ ଏପିସୋଡ଼ କରି ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ତଥ୍ୟ, କିନ୍ତୁ ତାକୁ ସବୁ କଲଚର କରିବା ଦରକାର, କଷ୍ଟ ସେମିତି କରିବା ଦରକାର, ନହେଲେ ହେବନି ଆଜ୍ଞା। ଏତକ ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।